ଦାସିଆ ମିଛ କହି ମଲା। ଏକ ଗାଁରେ ଦାସିଆ ନାମକ ଜଣେ ଲୋକ ରହୁଥିଲା। ସେ ବହୁତ ଅଳସୁଆ ଏବଂ ମିଛ କହିବାରେ ଅଭ୍ୟସ୍ତ ଥିଲା। ଗାଁର ଲୋକମାନେ ତାଙ୍କ କଥାକୁ କେବେ ବିଶ୍ୱାସ କରୁନଥିଲେ, କାରଣ ସେ ପ୍ରାୟ ସବୁବେଳେ ମିଛ କହୁଥିଲା। ଦିନେ ଦାସିଆ ମଜା କରିବା ପାଇଁ ଗାଁ ମଝିରେ ଚିତ୍କାର କଲା, ବାଘ ଆସିଗଲା, ବାଘ ଆସିଗଲା, ମୋତେ ବଞ୍ଚାଅ। ଗାଁ ଲୋକେ ଦୌଡ଼ି ଆସିଲେ, କିନ୍ତୁ ସେଠାରେ କୌଣସି ବାଘ ନଥିଲା। ଦାସିଆ ସମସ୍ତଙ୍କୁ ଦେଖି ହସିବାକୁ ଲାଗିଲା। ଗାଁ ଲୋକେ ରାଗିଗଲେ ଏବଂ ଫେରିଗଲେ। କିଛିଦିନ ପରେ ସତରେ ଏକ ବାଘ ଜଙ୍ଗଲରୁ ଆସିଗଲା। ଦାସିଆ ଭୟରେ ଚିତ୍କାର କଲା, ବାଘ ଆସିଛି, ମୋତେ ବଞ୍ଚାଅ। କିନ୍ତୁ ଏଥର ଗାଁ ଲୋକେ ଭାବିଲେ, ସେ ପୁଣି ମିଛ କହୁଛି। କେହି ତାଙ୍କ ପାଖକୁ ଆସିଲେ ନାହିଁ। ଶେଷରେ ଦାସିଆ ବହୁତ ଅସୁବିଧାରେ ପଡ଼ିଲା। ସେ ବୁଝିପାରିଲା ଯେ ମିଛ କହିବା ଅଭ୍ୟାସ ତାଙ୍କୁ ବିପଦରେ ପକାଇ ଦେଇଛି। ସେ ନିଜ ଭୁଲ ପାଇଁ ପଶ୍ଚାତାପ କଲା।